ଶୋଷ ମେଣ୍ଟାଉଛି ନାଳ ପାଣି, ସେ ପୁଣି ମାଇଲ ମାଇଲ ବାଟ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ଗାଁରେ ଥିବା ତୋଟା ସାହିରେ ଜଳ ସଙ୍କଟ। ଏଠାରେ ପ୍ରାୟ 15 ପରିବାର ବସବାସ କରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ ପାଣି ଠିକ୍ ଭାବେ ଆସୁନାହିଁ। ଫଳରେ ବାଧ୍ୟ ହୋଇ ଗାଁରେ ଥିବା କଦଳିଆ ନାଳିରୁ ପାଣି ଆଣି ତାକୁ ଛାଣି ବ୍ୟବହାର କରୁଛନ୍ତି, ଯାହାକୁ ବ୍ୟବହାର କରି ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ନଳକୂପର ଖରାଦିନେ ସିନା ଅଭାବ ହେଉଛି, ଆମର ବର୍ଷା ଦିନ ହେଲେ ଅଭାବ ହେଉଛି, ଆମର ପାଣି ପାଇଁ ବୋଲି ବହୁତ ଅସୁବିଧା ହେଉଛି। ଏଇଠୁ ପାଣି ନେଲେ ଭାତରା ମରିଯାଉଛି, ଥରକୁ ଦୁଇ ଥର ଖାଇବାକୁ ଶାନ୍ତି ପାଉନି, ସେଥିପାଇଁ ପିଲାମାନେ ହଇରାଣ ହୋଇଥାଉଛୁ। ବାର ବାର ଯାଇକି ଡାକ୍ତର ପାଖରେ ଔଷଧ ଆଣିକି ଖୁଆଇଥାଉଛୁ, ପିଇବାକୁ ମିଳୁନି, ଆଉ କ'ଣ ବହୁତ ଅସୁବିଧା। ଆମେ ଟିକେ କହିଲେ କି ହଁ ନଦୀ ଦେବୁ କାଲି ଦେବୁ କହୁଛନ୍ତି, କମ୍ପ୍ଲେନ୍ କିଏ ନେଉନାହାନ୍ତି, ଆଉ ଆମ ଅସୁବିଧା ଚଳୁଛୁ ଆଉ। କୁଡୁତାଇ ଗାଁରେ ଜଳ ଯୋଗାଣ ବ୍ୟବସ୍ଥା ଅଛି, ହେଲେ ଅନେକ ସାହିକୁ ଏହି ଜଳ ଯୋଗାଣ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପଟେ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିବା କହିଛନ୍ତି। ପାଣି ନାହିଁ ଆମର ତୋଟା ସାହି, ଛକରେ ନଳକୁଣ୍ଡ ଅଛି, ସେଠୁ ଆସି ନେଉଛୁ, ସେଠୁ ଖରାପ ହୋଇଗଲେ ନଦୀରୁ ଆସିକି ଛାଣିଛୁଣି କରିକି ନେଇକି ରଖି ବଡ଼ ଅବସ୍ଥାରେ ଚଳୁଛୁ। ଆମର ସେଠି ନଳକୁଣ୍ଡ ଦିଆଯାଉନି, କମ୍ପ୍ଲେନ୍ କଲେ କିରି ହଁ ଦିଆହେବ 2017, 2018, 2019 କରୁଛନ୍ତି, କିଏ କମ୍ପ୍ଲେନ୍ କଲେ ହେଲେ ଦିଆଯାଉନି, କିଏ ଶୁଣୁନାହାନ୍ତି। ଆମେ ରହିଛୁ ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତର ତୋଟା ସାହିରେ। ଏଠାରେ ବର୍ଷର 12 ମାସ ପାଣିର ଅଭାବ ରହିଛି, ତେବେ ଏଠାରେ ଯଦିଓ ଗ୍ରାମ୍ୟ ଜଳ ଯୋଗାଣ ରହିଛି, ସପ୍ଲାଇ ପାଣିର ବ୍ୟବସ୍ଥା ରହିଛି, କିନ୍ତୁ କୌଣସି କାରଣରୁ ଏଠାକୁ ସେହି ପାଣି ପହଞ୍ଚି ପାରୁନଥିବାରୁ ସାହିବାସୀଙ୍କର ଜଳ ସମସ୍ୟା ଦୂର ହୋଇପାରୁନାହିଁ। ସେ ପ୍ରଶାସନ ଏଥିପ୍ରତି ନଜର ଦେଇ ସେ ସାହିରେ ଏକ ନଳକୂପ ଖନନ କରିବା ପାଇଁ ସେମାନଙ୍କ ପକ୍ଷରୁ ଦାବି ହୋଇଛି। ଭଞ୍ଜନଗର କୁଡୁତାଇରୁ ଧନଞ୍ଜୟ ପଟ୍ଟନାୟକ, ଦ ଅର୍ଗସ୍ .ଇନ୍।